ଆସୁଛି ବାତ୍ୟା, ନେଇପାରେ ଭୀଷଣ ରୂପ। 26 ତାରିଖ ସକାଳେ ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳରେ ପହଞ୍ଚିବ। ୟସ୍, 25 ତାରିଖରୁ ଆରମ୍ଭ ହୋଇଯିବ ବାତ୍ୟାର ପ୍ରଭାବ। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ପବନର ବେଗ ମଧ୍ୟ ବଢ଼ିବ, ଏ ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏପଟେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ରାଜ୍ୟରେ ଆରମ୍ଭ ହୋଇଛି ପ୍ରସ୍ତୁତି। ଏସ୍ଆର୍ସି ବିଭିନ୍ନ ବିଭାଗର ସଚିବଙ୍କ ସହ ଆଲୋଚନା କରି ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟା ୟସ୍ ପାଇଁ ଅଶାନ୍ତ ହୋଇପାରେ ସମୁଦ୍ର, ଏଥିପାଇଁ ଗଭୀର ସମୁଦ୍ରକୁ ଯାଇଥିବା ମତ୍ସ୍ୟଜୀବୀଙ୍କୁ କୂଳକୁ ଫେରି ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ନେଇ କୋଷ୍ଟଗାର୍ଡ ପକ୍ଷରୁ ସତର୍କ କରାଯାଇଛି। କୋଷ୍ଟଗାର୍ଡ ଯବାନମାନେ ବିମାନ ଯୋଗେ ସମୁଦ୍ର ଭିତରକୁ ଯାଇ ମତ୍ସ୍ୟଜୀବୀମାନଙ୍କୁ ସଚେତନ କରୁଛନ୍ତି। ଆସନ୍ତା 26 ତାରିଖ ସୁଦ୍ଧା ବାତ୍ୟା ୟସ୍ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଛୁଇଁବା ନେଇ ଆକଳନ କରାଯାଇଛି। ତେଣୁ ଏହା ପୂର୍ବରୁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରୁ ପଳାଇ ଆସିବା ପାଇଁ କୋଷ୍ଟଗାର୍ଡ ପକ୍ଷରୁ ସଚେତନତା ଅଭିଯାନ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମର ଭଦ୍ରକ ପ୍ରତିନିଧି ଦୀପ୍ତି ରଞ୍ଜନ। ଦୀପ୍ତି, ଯେହେତୁ ବାତ୍ୟା ୟସ୍ ଆସୁଛି ଏବଂ ଖାସ କରି ଯେହେତୁ ଏଇଟା ଉତ୍ତର ଓଡ଼ିଶାକୁ ପ୍ରଭାବିତ କରିବାର ବେଶ ସମ୍ଭାବନା ରହିଛି, ଯେହେତୁ ଅତିକ୍ରମ ବି କରିବ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଦେଇ, ତେଣୁ ଭଦ୍ରକ ଏଥିରେ ପ୍ରଭାବିତ ହେବାର ବେଶ ଆଶଙ୍କା ବି ରହିଛି। କାରଣ ଆମେ ଅମ୍ଫନ ସମୟରେ ମଧ୍ୟ ଦେଖିଥିଲେ କି ଭଦ୍ରକ ବି ପ୍ରଭାବିତ ହୋଇଥିଲା, ତେଣୁ ତାକୁ ଆଖିଆଗରେ ରଖି ବର୍ତ୍ତମାନ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି କେମିତି ରହିଛି ୟସ୍ର ମୁକାବିଲା ନେଇ? ଦେଖନ୍ତୁ ନୀଳିମା, ଯଦି ଦେଖିବା ସମ୍ଭାବ୍ୟ ବାତ୍ୟା ୟସ୍କୁ ନେଇକି ଯେତେବେଳେ ସ୍ୱତନ୍ତ୍ର ରିଲିଫ କମିଶନର ଯେଉଁ ଭିସି ମାଧ୍ୟମରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ, ତା ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ସମସ୍ତ ଜିଲ୍ଲାର ଅଧିକାରୀମାନଙ୍କୁ ଡକାଇ ଏକ ଜରୁରୀକାଳୀନ ବୈଠକ କରିଥିଲେ ଏବଂ ଯଦି ବୈଠକ ପରେ ସମସ୍ତ ପ୍ରକାରର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି। କିପରି ଭାବରେ ଯେଉଁ ତଳିଆ ଅଞ୍ଚଳ ରହିଛି ନୀଳିମା, ଆମେ କହିବି ରଖିବା ଭଦ୍ରକ ଜିଲ୍ଲାରେ ଯଦି ଦେଖିବେ ଚାନ୍ଦବାଲି ବ୍ଲକ ଏବଂ ବାସଦେବ ବ୍ଲକ ଦୁଇଟି ବ୍ଲକରେ ତଳିଆ ଅଞ୍ଚଳ ଲୋକମାନଙ୍କୁ କିପରି ଭାବରେ ଇଭାକୁଏଟ୍ କରାଯିବ ଏବଂ କିପରି ଭାବରେ ତାଙ୍କୁ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଜିଲ୍ଲାର ସବୁ ରହିଛି କିପରି ଭାବରେ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ସମସ୍ତ ଅଧିକାରୀକୁ କୁହାଯାଇଛି ଏବଂ ସିଏ ଯାଇକି ସମସ୍ତ ପରିଦର୍ଶନ କରିବା ସହିତ ଖୋଦ ଜିଲ୍ଲାପାଳ ମଧ୍ୟ ଗତକାଲି ବାସଦେବ ବ୍ଲକ ଯାଇଥିଲେ ଏବଂ ବାତ୍ୟା ଆଶ୍ରୟସ୍ଥଳୀ ବୁଲିଥିଲେ। ବାତ୍ୟା ଆଶ୍ରୟସ୍ଥଳୀର କିପରି ଭାବରେ ରହିଛି, କିଛିଟା ବାତ୍ୟା ଆଶ୍ରୟସ୍ଥଳୀର ଅବ୍ୟବସ୍ଥା ଦେଖାଦେଇଥିଲା, ତାକୁ କିପରି ଭାବରେ ସଜଡ଼ାଯିବ ଏବଂ ଯେଉଁ ଅଗ୍ନିଶମ ବିଭାଗ ରହିଛନ୍ତି ତାଙ୍କ ସହିତ ବି ମଧ୍ୟ ଜିଲ୍ଲାପାଳ ଆଲୋଚନା କରିଛନ୍ତି କିପରି ଭାବରେ ସେ ଯେଉଁ ଇକ୍ୱିପମେଣ୍ଟ ସବୁ ଦିଆଯାଇଥିଲା ବାତ୍ୟା ଆଶ୍ରୟସ୍ଥଳୀକୁ, ଯେପରି ଭାବରେ ଗଛ କଟା ହେଉ ଏବଂ ଯେଉଁ ରାସ୍ତା କ୍ଲିୟର କରାଯିବ ତାହା ବି ମଧ୍ୟ ଆଲୋଚନା କରିଥିଲେ। ସେ ଇକ୍ୱିପମେଣ୍ଟ ଗୁଡ଼ାକ ଯଦି ବାସ୍ତବରେ ଖରାପ ଥିବ ତାକୁ କିପରି ଭାବରେ ଯୁଦ୍ଧକାଳୀନ ଭିତରେ ସଜଡ଼ାଯିବ ତାକୁ ବି ମଧ୍ୟ ଅଗ୍ନିଶମ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳ ଗତକାଲି ଯେତେବେଳେ ବାସଦେବ ବ୍ଲକ ଯାଇଥିଲେ ଏସବୁ ବାତ୍ୟା ଆଶ୍ରୟସ୍ଥଳୀ ବୁଲିବା ସହିତ ଯେଉଁ ବ୍ଲକର ଅଧିକାରୀମାନେ ରହିଛନ୍ତି, ତହସିଲଦାର ହୁଅନ୍ତୁ, ବିଡିଓ ହୁଅନ୍ତୁ, ସମସ୍ତେ ପଞ୍ଚାୟତ ଲେବୁଲ ମାନଙ୍କର ବି ନିୟୋଜିତ କରାଯାଇଛି ଲୋକମାନଙ୍କୁ କିପରି ଭାବରେ ଲୋକମାନଙ୍କୁ ତଳିଆ ଅଞ୍ଚଳ ଲୋକମାନଙ୍କୁ ଇଭାକୁଏଟ୍ କରାଯିବ। ତେବେ ସୂଚନା ଦେବି ନୀଳିମା, ଗତ ବର୍ଷ ଠିକ ଏହି ସମୟରେ ଏହି ମାସରେ ମେ ମାସରେ ଅମ୍ଫାନ ବାତ୍ୟା ଆସିଥିଲା, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଥିଲା, କିପରି ଭାବରେ 31,000 ଲୋକମାନଙ୍କୁ ଇଭାକୁଏଟ୍ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ କୋଭିଡ୍ ସମୟ ଅଛି ତାକୁ ବଡ଼ ଚ୍ୟାଲେଞ୍ଜ ହେବ ଜିଲ୍ଲା ପ୍ରଶାସନ ପକ୍ଷରୁ, କାହିଁକିନା ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ ଯେତିକି ପ୍ରକାର ଲୋକଙ୍କୁ ରଖାଯିବ କିନ୍ତୁ କୋଭିଡ୍ ନିୟମ ମାନିକି ରଖାଯିବ ତ ବେଶୀ ଲୋକଙ୍କୁ ରଖାଯାଇପାରିବ ନାହିଁ, ସେଥିପାଇଁ ଜିଲ୍ଲା ପ୍ରଶାସନ ବିକଳ୍ପ ପନ୍ଥା ନବ ନିହାତି ଭାବରେ ଯେଉଁ ଗତ ବର୍ଷ ଅମ୍ଫାନ ପାଇଁ ବିଭିନ୍ନ ସ୍କୁଲକୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ଭାବରେ ଲୋକମାନଙ୍କୁ ଇଭାକୁଏଟ୍ କରାଯାଇ ସେ ସ୍କୁଲରେ ରଖାଯାଇଥିଲା। ତେବେ ଏ ବର୍ଷ ବି ମଧ୍ୟ ଯେଉଁ ବାତ୍ୟା ଆସୁଛି ସମ୍ଭାବ୍ୟ ବାତ୍ୟା ୟସ୍କୁ ନେଇକି ଜିଲ୍ଲା ପ୍ରଶାସନ ପ୍ରସ୍ତୁତ କରୁଛି କିପରି ଭାବରେ ଲୋକମାନଙ୍କୁ ତଳିଆ ଅଞ୍ଚଳର ଲୋକମାନଙ୍କୁ ଇଭାକୁଏସନ୍ କରାଯିବ, ଲୋକମାନଙ୍କୁ ସାମାଜିକ ଦୂରତା ବଜାୟ ରଖିବେ ଏବଂ ଯେଉଁ ଖାଦ୍ୟ ରହିଛି ଏବଂ ପାନୀୟ ଜଳ ରହିଛି କିପରି ଭାବରେ ସେ ଅଞ୍ଚଳରେ ପାନୀୟ ଜଳର ଅଭାବ ନ ରହିବ ସେଥିପାଇଁ RWSS ଅଧିକାରୀମାନଙ୍କ ସହ ନିୟୋଜିତ କରାଯାଇଛି ଏବଂ ନିର୍ଦ୍ଦେଶ ଦିଆଯାଇଛି ସବୁ ତଳିଆ ଅଞ୍ଚଳକୁ ଆଲର୍ଟ ରହିବେ ଏବଂ ପାନୀୟ ଜଳର ସମସ୍ୟା ଯେମିତି ନ ହେବ ସେଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତ କରାଯାଇଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏନର୍ଜି ଡିପାର୍ଟମେଣ୍ଟ ସହିତ ଯେଉଁ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି କିପରି ଭାବରେ ସେ ଅଞ୍ଚଳର ଯଦି ବି ବିଦ୍ୟୁତ
କୃତ୍ରିମ ବନ୍ୟା ବି ସୃଷ୍ଟି ହେବ। ବିଭିନ୍ନ ଗାଁରେ ପାଣି ପଶେଇବା, ବର୍ଷାର ପରିମାଣ ଯଦି ଅଧିକ ରହିଲା, ବହୁ ଜାଗାରେ ମଧ୍ୟ ଜଳବନ୍ଦୀ ହେଇକି ଲୋକ ରୁହନ୍ତି। ତେଣୁ ସେଇ ପ୍ରକାର ସ୍ଥିତି ସବୁବେଳେ ଭଦ୍ରକ ଦେଖି ଆସିଛି। ଭଦ୍ରକ ଲୋକେ ମଧ୍ୟ ତାକୁ ଫେସ୍ କରିଛନ୍ତି ଯେ ୟସ୍ ସମୟରେ ସେଭଳି ନ ହେବ ବି ଆମେ କହିପାରିବାନି। ତେଣୁ ସମ୍ଭାବ୍ୟ ମୁକାବିଲା ହିସାବରେ ତଳିଆ ଲୋକଙ୍କୁ କୌଣସି ଉଚ୍ଚ ସ୍ଥାନକୁ ବା ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି କି? ପ୍ରାୟ କେତୋଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି ଜିଲ୍ଲାରେ, ସେଗୁଡ଼ିକ ସବୁ ତାର ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି କି? ଦେଖନ୍ତୁ ନୀଳିମା, ଏଇ ଯେଉଁ ତଳିଆ ଅଞ୍ଚଳ କଥା କହୁଛନ୍ତି, ନିହାତି ଭାବରେ ଭଦ୍ରକ ଜିଲ୍ଲାର ଯେଉଁ ବିଶେଷ ଭାବରେ ଧାମରା ଯେଉଁ ତଳିଆ ଅଞ୍ଚଳ ରହିଛି ଏବଂ ଚାନ୍ଦାଲର କିଛି ପଞ୍ଚାୟତ ବି ମଧ୍ୟ ତଳିଆ ଅଞ୍ଚଳ ରହିଛି, ତେବେ ସେଇ ଯେଉଁ ଅଞ୍ଚଳକୁ ଲୋକମାନଙ୍କୁ କିପରି ଭାବରେ ଇଭାକୁଏସନ୍ କରାଯିବ, ଯେଉଁ ସେଠାରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ତାକୁ କିପରି ଭାବରେ ଯୁଦ୍ଧକାଳୀନ ଭିତରେ ସଜଡ଼ାଯିବ ଏବଂ ଆଉ ଯାହା ପରିସ୍ଥିତି ରହିଛି ତାଙ୍କୁ କିପରି ଭାବରେ ଲୋକମାନଙ୍କୁ ପୁରା ଏକଜୁଟ୍ କରିବା ସହିତ କିପରି ଭାବରେ ପ୍ରସ୍ତୁତ କରିବେ, ଏବଂ ଯେଉଁ ତଳିଆ ଅଞ୍ଚଳ ଆପଣ ଯେମିତି କହୁଥିଲେ ପାଣି ପଶିବ ଗାଁରେ, ବିଭିନ୍ନ ଲୋକମାନଙ୍କୁ କିପରି ଭାବରେ ଇଭାକୁଏସନ୍ କରାଯିବ, ସେଥିପାଇଁ ସମସ୍ତ ବ୍ଲକ ଅଧିକାରୀ ଏବଂ ବିଡିଓ ଅଧିକାରୀଙ୍କୁ ମଧ୍ୟ ନିୟୋଜିତ ଯେଉଁ ନିର୍ଦ୍ଦେଶ ଦିଆଯାଇଛି। ପାଣିପାଗ ବିଭାଗରୁ ତରଫରୁ ଏହି ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟୀକରଣ ଆସିନାହିଁ କି ରୂପରେଖ କେମିତି ହେବ, କେଉଁ ବାଟ ଦେଇ ଏଇଟା ଅତିକ୍ରମ କରିବ, ଯଦିଓ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ କିନ୍ତୁ ତାର ରୂପରେଖ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇନି। କିନ୍ତୁ ତଥାପି ୟସ୍ର ମୁକାବିଲା ପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ରାଜ୍ୟ ସରକାର ମଧ୍ୟ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଧନ୍ୟବାଦ ଦୀପ୍ତିରଞ୍ଜନ, ଇରେକ୍ଲାମ ପ୍ରତିନିଧି ଦୀପ୍ତିରଞ୍ଜନ।